ସୁସ୍ୱାଗତ ପିଲାମାନେ। ଆମେ ପୂର୍ବ କ୍ଲାସରେ ସାହାଯ୍ୟ ସୁଫଳର ଅଭ୍ୟାସ କାର୍ଯ୍ୟ କରାଉଥିଲେ, ତୁମମାନଙ୍କର ମନେ ଥିବ। ଆଜି ସେଇ ଅଭ୍ୟାସ କାର୍ଯ୍ୟର 6 ନମ୍ବର ପ୍ରଶ୍ନଟି କରିବା। ଏବେ ଆସ, ଆମେ 6 ନମ୍ବର ପ୍ରଶ୍ନଟି ଦେଖିବା। ଆସ, ଏବେ ତାହେଲେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। ଦେଖ, କରେ କ'ଣ ଅଛି ନା, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ତାମାନେ ବିଦ୍ୟାସାଗର ଯେତେବେଳେ ତାକୁ ଗୋଟେ ଟଙ୍କାଟିଏ ଦେଲେ, ପିଲାଟି କ'ଣ ମାଗିଥିଲା ନା, ପଇସାଟିଏ ମାଗିଥିଲା, ତୁମମାନଙ୍କ ମନେ ଥିବ। କିନ୍ତୁ ସେ ପଇସା ବଦଳରେ ଗୋଟେ ଟଙ୍କାଟିଏ ଦେଇଥିଲେ। ସେ କାହିଁକି ଦେଇଥିଲେ? ଦେଖ, ଆମର ତିନୋଟି ଅପସନ୍ ଅଛି। ସେ ତିନିଟାକ ମଧ୍ୟରୁ କେଉଁ ଅପସନ୍ଟି ଆମର ଠିକ୍ ହେବ, ଦେଖିବା। ଦେଖ, 1 ନମ୍ବରରେ ଅଛି ନିଜର ଦାନୀପଣିଆ ଦେଖାଇବା ପାଇଁ, 2 ନମ୍ବରରେ ଅଛି ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, 3 ନମ୍ବର ଅଛି ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ତାହେଲେ ଆମର କ'ଣ ହେବ ନା, ତାର ଉଦ୍ଦେଶ୍ୟ କ'ଣ ଥିଲା ବିଦ୍ୟାସାଗର ଯେଉଁ ଟଙ୍କା ଦେଇଥିଲେ ନା, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ସେ ଟଙ୍କାଟିଏ ଦେଇଥିଲେ। ତାହେଲେ ଉତ୍ତର ଆମର ହେବ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଏବେ ଆସ, ଆମେ ଖ ନମ୍ବର ପ୍ରଶ୍ନକୁ ଦେଖିବା। ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ତାମାନେ ଯେଉଁ ଯୁବକ, ସେ ଜଣେ ଗୋଟେ ଦୋକାନ ଦେଇଥିଲେ, ତାଙ୍କ ଉପରେ ବିଦ୍ୟାସାଗର କାହିଁକି ଖୁସି ହେଲେ? ଏବେ ଦେଖ, ତୁମମାନେ ତିନୋଟି ଅପସନ୍ ଦେଇଛି। ଏ ତିନୋଟି ଅପସନ୍ ମଧ୍ୟରୁ ଆମେ ଯେଉଁଟା ଠିକ୍, ସେଇ ଅପସନ୍ଟି ଆମେ ଲେଖିବା। ଦେଖ, 1 ଦେଇଛି ଯୁବକଟିର ନମ୍ରତା ଦେଖି, 2ରେ ଦେଇଛି ଯୁବକଟିର ଫଳ ଦୋକାନ ଦେଖି, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ତାହେଲେ ଯେତେବେଳେ ବିଦ୍ୟାସାଗର ଟଙ୍କାଟେ ଦେଇଥିଲେ କାହାକୁ? ବାଳକଟିକୁ। ଯେତେବେଳେ ସେ ଦେଖିଲା ଯେ ମୋର ଟଙ୍କାଟିଏକୁ ସେ ସୁବିନିଯୋଗ କରିକି ଆଜି ଏତେ ସଫଳ ବ୍ୟବସାୟୀ ହେଇକି ଗୋଟେ ନିଜର ଦୋକାନଟିଏ କରିଛି, ତାହା ଦେଖି ସେ କହିଥିଲେ ନା, ବହୁତ ଖୁସି ହେଇଥିଲେ। ତାହେଲେ ଆମର 3 ନମ୍ବରଟି ହେବ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି ଖୁସି ହେଲେ। ମାନେ ଏବେ ଆସ, ଆମେ 7 ନମ୍ବର ପ୍ରଶ୍ନଟି କରିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, ମରୁଡ଼ି ସମୟର ଘଟଣା ପାଞ୍ଚ ଧାଡ଼ିରେ ଲେଖ। ତାହେଲେ ଆମର ଯେତେବେଳେ ମରୁଡ଼ି ପଡ଼ୁଛି, ସେଇ ସମୟରେ କି ଘଟଣା ଘଟୁଛି, ମରୁଡ଼ି ଯେତେବେଳେ ପଡ଼ୁଛି ଆମେ କ'ଣ କ'ଣ ଅସୁବିଧା ଭୋଗୁଛେ, ସେଇ ବିଷୟରେ ଆମେ ପାଞ୍ଚଟି ଧାଡ଼ି ଲେଖିବା। ତ ଯେତେବେଳେ ମରୁଡ଼ି ପଡ଼ୁଛି, କ'ଣ ହେଉଛି? ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଖାଲି ଆଉଟୁ ପାଉଟୁ ହୁଅନ୍ତି, କିଛି ବି ଖାଇବାକୁ ପାଆନ୍ତି ନାହିଁ। ସେଥିପାଇଁ ପ୍ରାୟ ଲୋକମାନେ କ'ଣ କରନ୍ତି ନା, ଖାଦ୍ୟ ଅଭାବରେ ପୋକ ମାଛି ଭଳି ମରନ୍ତି। କୁଆଡ଼େ ଖାଲି ହାହାକାର ଦେଖାଇଥାଏ। ଚାରିଆଡ଼େ ସମସ୍ତେ ଚିରା କନା ଫଟା ଲୁଗା ପିନ୍ଧି ଭିକ୍ଷାବୃତ୍ତି କରିଥାନ୍ତି। ଆଉ ଗୋରୁ ଗାଈମାନେ ମଧ୍ୟ ଭାରି କଷ୍ଟ ପାଆନ୍ତି। ଖାଇବା ଅଭାବ ପାଇଁ ସମସ୍ତେ ଦୁଃଖ ଭୋଗ କରନ୍ତି। ତ ପିଲାମାନେ, ଏବେ ଆସ, ଆମେ ସେ ପାଞ୍ଚ ଧାଡ଼ିଟି ଲେଖିବା। ମୁଁ ତୁମମାନଙ୍କୁ କହୁଛି, ତୁମମାନେ ତୁମ ଖାତାରେ ଲେଖିବ। ଏବେ ଆସ, ଆମେ 7 ନମ୍ବର ପ୍ରଶ୍ନଟିକୁ ଲେଖିବା। କରେ ଅଛି ନା, ମରୁଡ଼ି ସମୟର ଘଟଣା ପାଞ୍ଚ ଧାଡ଼ିରେ ଲେଖ। ପ୍ରଥମେ ଲେଖିବା କ'ଣ ନା, ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ଦ୍ୱିତୀୟରେ ଲେଖିବା, ମୁଠାଟିଏ ଦାନା ପାଇଁ ଲୋକମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ତୃତୀୟରେ ଲେଖିବା, ଖାଇବାକୁ ନ ପାଇ ଲୋକମାନେ ପୋକ ମାଛି ପରି ମରନ୍ତି। 4ରେ ଲେଖିବା, ଗୋରୁ ଗାଈ ଖାଦ୍ୟ ନ ପାଇ ଭାରି କଷ୍ଟ ଭୋଗନ୍ତି। 5ରେ ଲେଖିବା, ଚାରିଆଡ଼େ ଖାଦ୍ୟ ପାଇଁ ହାହାକାର ପଡ଼ିଥାଏ। ମାନେ ଏବେ ଆସ, ଆମେ 7 ନମ୍ବର ପ୍ରଶ୍ନର ଖ ନମ୍ବରଟି ଦେଖିବା। ଦେଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। ଯଦି ତୁମ ବାପା ତୁମକୁ 10 ଟଙ୍କାଟିଏ ଦିଅନ୍ତି, ତାହେଲେ ତୁମେ ଏହି 10 ଟଙ୍କାଟିକୁ କ'ଣ କରିବ? ସଠିକ୍ ଭାବେ ବିନିଯୋଗ କରିବ କି ଅଯଥା ଖର୍ଚ୍ଚ କରିବ, ସେଇ ବିଷୟରେ ତୁମେମାନେ ଲେଖିବ। ଏହାକୁ ତୁମକୁ ତୁମ ଘର କାମରେ ଦେଉଛି, ତୁମେ ଏହାକୁ ଘରେ ଲେଖିବ। ଏବଂ 8 ନମ୍ବର ପ୍ରଶ୍ନଟି ମଧ୍ୟ ତୁମେ ଘର କାମ ପାଇଁ ଦେଉଛି, ତୁମେ ଘରେ ତାହା ଖାତାରେ ଲେଖିବ। ଏବେ ଆସ, ଆମେ 9 ନମ୍ବର ପ୍ରଶ୍ନଟି କରିବା। ଆସ, ଆମେ 9 ନମ୍ବର ପ୍ରଶ୍ନ ଦେଖିବା। ବିଦ୍ୟାସାଗରଙ୍କ ପରି ଆଉ କେଉଁ ମହାପୁରୁଷମାନେ ଦୁଃଖୀ ରଙ୍କୀକୁ ସାହାଯ୍ୟ କରୁଥିଲେ, ସେମାନଙ୍କ ନାମ ଲେଖ। ଯେପରି ବିଦ୍ୟାସାଗର ଦୁଃଖୀ ରଙ୍କୀମାନଙ୍କୁ ସାହାଯ୍ୟ କରୁଥିଲେ, ଠିକ୍ ସେହିଭଳି ଆଉ କେତେ ମହାପୁରୁଷଙ୍କ ନାମ ଲେଖିବା। ତାହେଲେ ଦେଖ, କ'ଣ ଲେଖିବା ନା, ମଧୁସୂଦନ ଦାସ, ରମାଦେବୀ, ଆଚାର୍ଯ୍ୟ ବିନୋବା, ମଦର ତେରେସା, ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁ ଦାସ। ଏହିଭଳି କେତେଜଣ ମହାପୁରୁଷ କ'ଣ କରୁଥିଲେ ନା, ଦୁଃଖୀ ରଙ୍କୀଙ୍କର ସେବା କରୁଥିଲେ। ପିଲାମାନେ, ଆମେ ଯେଉଁ ଏଇ ଅଭ୍ୟାସ କାର୍ଯ୍ୟର କିଛି ପ୍ରଶ୍ନକୁ ଆଲୋଚନା କଲେ, ଏହାକୁ ତୁମେ ନିଜ ଖାତାରେ ସୁନ୍ଦର ଅକ୍ଷର କରିକି ଲେଖିବ ଆଉ ମନେ ମଧ୍ୟ ରଖିବ। ଖାଲି ଲେଖିବନି, ମନେ ମଧ୍ୟ ରଖିବ। ମନେ ରଖିକି ଆମକୁ ଉତ୍ତର କହିବ। ଧନ୍ୟବାଦ ସମସ୍ତଙ୍କୁ।